କୋଉଠି ଲୋ ମା ତୋ ପୁଅର ଆଜି ଜନ୍ମଦିନ ଲୋ ତୋ ପାଇଁ ଶାଢୀ ଆଣିଛି ଲୋ ମା ତୁ ନବୁନି ଏ ମା ଆଲୋ ତୋ ପୁଅ ପରା ତୋ ପାଇଁ ଶାଢୀ ଆଣିଛି ନେ ଲୋ ମା ଆଜି ମୋ ଜନ୍ମଦିନ ପୁଅ ଜନ୍ମଦିନରେ ମା ତାକୁ କେତେ ପିଠା ପଣା କରି ଖାଇବାକୁ ଦିଏ ତୁ କିଛି ମତେ ଦବୁନି ଲୋ ମା ଏ ମା मते भारी भोक होउछिलो तो कोଳରେ ଟିକେ ଜାଗା ଦେ ଆଉ ମତେ କିଛି ଖାଇବାକୁ ଦେ ଲୋ ମା ଭାରି ଭୋକ ଲୋ ମା